କିଛି ସମୟ ପରେ ଓଡ଼ିଶାରେ ପହଞ୍ଚିବ ଏଭରେଷ୍ଟ ଆରୋହଣକାରୀ ପର୍ବତାରୋହୀ କଳ୍ପନା ଦାସଙ୍କ ପାର୍ଥିବ ଶରୀର। ଏଭରେଷ୍ଟ ବିଜୟିନୀଙ୍କ ମରଶରୀର ନେପାଳ କାଠମାଣ୍ଡୁରୁ ଆସି ଦିଲ୍ଲୀରେ ପହଞ୍ଚି ସାରିଛି। ଦିଲ୍ଲୀରୁ ଭୁବନେଶ୍ୱରକୁ ଆଜି ବିମାନ ଯୋଗେ ଆସିବ କଳ୍ପନା ଦାସଙ୍କ ମୃତଦେହ। ତେବେ ଶନିବାର ବିମାନ ମିସ୍ ହେବା କାରଣରୁ ତାଙ୍କ ମରଶରୀର ଆସିପାରିନଥିଲା। କଳ୍ପନାଙ୍କ ଶେଷ ଦର୍ଶନ ପାଇଁ ତାଙ୍କ ମରଶରୀରକୁ କଳିଙ୍ଗ ଷ୍ଟାଡିୟମ୍ ଅଣାଯିବ। ଆଉ ମିଳିଥିବା ସୂଚନା ଅନୁସାରେ ଏକ ଘଣ୍ଟା ଧରି ସର୍ବସାଧାରଣଙ୍କ ପାଇଁ କଳ୍ପନାଙ୍କ ଶେଷ ଦର୍ଶନର କାର୍ଯ୍ୟକ୍ରମ ରହିଛି। ଏହାପରେ ତାଙ୍କର ମରଶରୀରକୁ ତାଙ୍କ ପୈତୃକ ଗାଁକୁ ନିଆଯିବ। ଦ୍ୱିତୀୟ ଥର ଏଭରେଷ୍ଟ ଶିଖର ବିଜୟ କରିବା ପରେ ଗତ 23 ତାରିଖରେ ସେ ଏଭରେଷ୍ଟ ଶିଖରରେ ଫେରିବା ବେଳେ ପ୍ରାଣ ହରାଇଥିବା ସୂଚନା ମିଳିଥିଲା। ରାଜ୍ୟ ସରକାରଙ୍କ ଉଦ୍ୟମରେ କଳ୍ପନାଙ୍କ ମରଶରୀରକୁ ଏଭରେଷ୍ଟର ବାଲକୋନି ଅଞ୍ଚଳରୁ ସ୍ୱତନ୍ତ୍ର ଉଦ୍ଧାରକାରୀ ଟିମ୍ ଜରିଆରେ ଅଣାଯାଇଥିଲା। କାଠମାଣ୍ଡୁରେ ଟିଚିଂ ହସ୍ପିଟାଲରେ କଳ୍ପନାଙ୍କ ମରଶରୀର ବ୍ୟବଚ୍ଛେଦ କରାଯାଇଥିଲା। ଅନ୍ୟପଟେ ଆନୁଷଙ୍ଗିକ କାଗଜପତ୍ର କାମ ସରିବା ପରେ ଏହାକୁ ଶନିବାର ଦିଲ୍ଲୀ ଅଣାଯାଇଥିଲା। ଆଜି ଏହା ଭୁବନେଶ୍ୱର ଆସୁଛି। ତେବେ ଆଉ କିଛି ସମୟ ପରେ କଳ୍ପନା ଦାସଙ୍କ ପାର୍ଥିବ ଶରୀର ଆସି ପହଞ୍ଚିବ ଭୁବନେଶ୍ୱର ବିମାନ ବନ୍ଦରରେ। ଯାହା ସୂଚନା ରହିଛି 9 ବେଳେ ଆସି ପହଞ୍ଚିବାର ଅଛି। ତେବେ ଏନେଇ ଅଧିକ ଆଲୋଚନା କରିବା ଭୁବନେଶ୍ୱର ଏୟାରପୋର୍ଟରେ ରହିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଣ। ସତ୍ୟଜିତ, ଯାହା ସୂଚନା ରହିଥିଲା 9 ବେଳେ ଆସି ପହଞ୍ଚିବାର ଥିଲା କଳ୍ପନା ଦାସଙ୍କ ପାର୍ଥିବ ଶରୀର, ଆଉ କେତେ ସମୟ ଏବଂ ଏହାପରେ ଯାହାକି କଳିଙ୍ଗ ଷ୍ଟାଡିୟମ୍ ଯିବାର ବି କାର୍ଯ୍ୟକ୍ରମ ରହିଛି, ତ କ'ଣ ସବୁ କାର୍ଯ୍ୟସୂଚୀ ବର୍ତ୍ତମାନ ସମୟ ରହିଛି ଆଉ କେତେବେଳେ ଆସି ପହଞ୍ଚିବ କଳ୍ପନାଙ୍କ ପାର୍ଥିବ ଶରୀର? ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆଉ କିଛି ସମୟ ପରେ ଆସି କଳ୍ପନାଙ୍କ ମରଶରୀ ଆସି ପହଞ୍ଚୁଛି ଭୁବନେଶ୍ୱର ବିମାନ ବନ୍ଦର। ଏବଂ ସବୁ ପ୍ରକାର ବ୍ୟବସ୍ଥା ରାଜ୍ୟ ସରକାରଙ୍କ ଉପରେ କରାଯାଇଛି, ଏବଂ ଯେମିତି ଯେଉଁଭଳି ଭାବେ ସେ ଆମ ଦେଶ ଓ ରାଜ୍ୟ ପାଇଁ ଗୌରବର ଥିଲେ ତେଣୁ ତାଙ୍କୁ ସବୁ ପ୍ରକାର ସମ୍ମାନ ଦିଆଯିବା ପାଇଁ ସବୁ ସୁବ୍ୟବସ୍ଥା କରାଯାଇଛି କଳିଙ୍ଗ ଷ୍ଟାଡିୟମ୍ରେ। ଏବଂ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ପକ୍ଷରୁ ଯିଏ ଆଡ଼ିସନାଲ୍ ଡାଇରେକ୍ଟର ଅଛନ୍ତି, ସେ ତା ସିଏ ଆମ ସହ ଯୋଡ଼ିକି ସାରିଛନ୍ତି, ତାଙ୍କ ସହ ଆଲୋଚନା କରିବେ। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍। ଜାଣିବାକୁ ଚାହିଁବି ସରକାରଙ୍କ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଇଛି, ତେବେ କ'ଣ ସବୁ ବ୍ୟବସ୍ଥା କରାଯାଇ ସାର୍? ନାଇଁ, ଆପଣ ଜାଣିଥିବେ ଆମେ ଜାଣିବା ଦିନଠୁ ବି ଆମେ ଯେଉଁଦିନ ନ୍ୟୁଜ୍ ପାଇଲୁ ହଠାତ୍, ଏଇଟା ଆମେ ବହୁତ ମାନେ ମର୍ମାହତ। ସେଥିପାଇଁ ଯେହେତୁ କଳ୍ପନା ଦାସ ଆମର ରାଜ୍ୟର ଗର୍ବ, ଗୋଟେ ଫାଷ୍ଟ ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଥିବା ମହିଳା, ପ୍ରଥମ ମହିଳା ଯିଏକି, ଆଉ ପ୍ରଚେଷ୍ଟାରେ ଆମେ ଥିଲୁ ଏମ୍ବାସି ସହିତ, ଆଉ ଆଜି ଆସିକି ସେଇ ତାଙ୍କର ଯାହା ମୋର୍ଟାଲ ରିମେନ୍ ପହଞ୍ଚୁଛି, ଆମେ ତାଙ୍କୁ ସ୍ୱାଗତ କରିବୁ ଏବଂ ଏଠୁ ଆଜି ରିସିଭ୍ କଲା ପରେ କଳିଙ୍ଗ ଷ୍ଟାଡିୟମ୍ ନେଇକି ଯିବୁ। କଳିଙ୍ଗ ଷ୍ଟାଡିୟମ୍ରେ ଆମେ ଘଣ୍ଟାଏ ତାଙ୍କୁ ରଖିବୁ ସେଠି, ଯେଉଁଥିରେ କି ଯେହେତୁ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି, ଆମ ଅନରେବୁଲ୍ ମିନିଷ୍ଟର ଏବଂ ଡିପାର୍ଟମେଣ୍ଟର ସମସ୍ତେ, ଏବଂ ଭୁବନେଶ୍ୱରରେ ରହୁଥିବା ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି, ବାହାରୁ ମଧ୍ୟ କିଛି ବ୍ୟକ୍ତି ଆସୁଛନ୍ତି, ଯେଉଁମାନେ କି ତାଙ୍କର ଆତ୍ମାକୁ ସଦ୍ଗତି ପାଇଁ ସେ କାମନା କରିବେ ଏବଂ ତାଙ୍କୁ ଲାଷ୍ଟ ରେସ୍ପେକ୍ଟ ସେମାନଙ୍କର ଦେବେ। ତାପରେ ସେଠୁ ସରିଲା ପରେ ସେ ପହଞ୍ଚି ଯିବେ ତାଙ୍କର ନିଜ ଗାଁ ଢେଙ୍କାନାଳକୁ ଯିବେ। ଢେଙ୍କାନାଳରେ ମଧ୍ୟ ଜିଲ୍ଲାପାଳ କିଛି ଆୟୋଜନ କରିଛନ୍ତି ଯେ ସେଠି ସହର ପରିକ୍ରମା ହେବ, ତା ସହିତ କିଛି କାର୍ଯ୍ୟକ୍ରମ ମଧ୍ୟ ରହିଛି ସେଠି। ଢେଙ୍କାନାଳରେ 2-3 ଘଣ୍ଟା ସରିଲା ପରେ ସେ ପୁରୀ ଫେରିଯିବେ ଶେଷକୃତ୍ୟ ପାଇଁ। ତେବେ ସାର୍, ଗୋଟେ କଥା ଯାହା ସୂଚନା ରହିଛି, ଗତକାଲି ଯାହା ତାଙ୍କର ମରଶରୀର ଆସି ପହଞ୍ଚିଥିଲା ଦିଲ୍ଲୀରେ, ଟିକେ ଲେଟ୍ ହେଇଥିଲା ଯାହାଫଳରେ ବିମାନ ଆସିପାରିଲା ନାହିଁ, କ'ଣ କାହିଁକି ଲେଟ୍ ହେଇଥିଲା ସେ ସୂଚନା କିଛି ରହିଛି? ଆଚ୍ଛା, କାଲି ଆମେ ଏୟାର ଇଣ୍ଡିଆରେ ହିଁ ଟିକେଟ୍ କରିଥିଲୁ ଏବଂ କାର୍ଗୋ ପାଇଁ ମଧ୍ୟ ଆୟୋଜନ ହୋଇଥିଲା, କିନ୍ତୁ କାଠମାଣ୍ଡୁରୁ ଦିଲ୍ଲୀ ଆସିବା ଭିତରେ ସେ 1 ଆୱାର୍ ଡିଲେ ହେଲା। ତାପରେ ଯେତେବେଳେ ଦିଲ୍ଲୀରେ ପହଞ୍ଚିଲା, ତାଙ୍କର ଯେଉଁ ନର୍ମାଲ୍ ଫର୍ମାଲିଟିଜ୍ ଅଛି, ସେ ଫର୍ମାଲିଟିଜ୍ ପାଇଁ କିଛି ସମୟ ଲାଗିଲା, ସେଇ ଭିତରେ ସେ ମିସ୍ କରିଗଲେ, କନେକ୍ଟ ହୋଇପାରିଲାନି ଆମର ଯେଉଁଟା ଦିଲ୍ଲୀରୁ ଭୁବନେଶ୍ୱର ଏୟାର ଇଣ୍ଡିଆ କନେକ୍ଟ ହୋଇପାରିଲାନି। ତାପରେ ଶୁଣିଲା ପରେ ଆମେ ଏୟାରପୋର୍ଟ ଅଥରିଟି, ଆମର ରେସିଡେନ୍ସ କମିଶନର ଯିଏ ଅଛନ୍ତି ଦିଲ୍ଲୀରେ, ଏବଂ ଅନ୍ୟମାନଙ୍କ ସହିତ ସିଭିଲ୍ ଏଭିଏସନ୍ ସହିତ ଆମେ କଥାବାର୍ତ୍ତା କରି ସେଠି ରହିଲୁ, ମାନେ ବଡି ରଖାଗଲା ସେଠି, ଏବଂ ତାଙ୍କ ଭାଇ ଯିଏ ଯାଇଥିଲେ ପ୍ରଦୀପ ବାବୁଙ୍କୁ ମଧ୍ୟ ସେଠି ରଖାଗଲା। ଆଉ ସକାଳେ ଆମର ଆୟୋଜନ ଥିଲା ଯେ 7 ବେଳୁ ସେ ବାହାରିବେ ସେଠୁ ଦିଲ୍ଲୀରୁ, ଏଠି ଆସିକି 9 ବେଳେ ପହଞ୍ଚିବେ, ସେଇ ଆୟୋଜନ ଚାଲିଛି ଏବଂ ବର୍ତ୍ତମାନ ଆସିକି କିଛି ସମୟ ଭିତରେ ପହଞ୍ଚିଯିବେ, ତାପରେ ଆମେ କଳିଙ୍ଗ ଷ୍ଟାଡିୟମ୍ ନେଇଯିବୁ। ନିଶ୍ଚିତ ଭାବରେ ଯେଉଁଭଳି ଭାବେ ଆଡ଼ିସନାଲ୍ ସେକ୍ରେଟେରୀ ଆଲୋଚନା ଆମ ସହିତ କରୁଥିଲେ, ବିଜୟଲକ୍ଷ୍ମୀ ଶୁଣିବି ପାରୁଥିବେ କି ପୁରାପୁରି ସମ୍ପୂର୍ଣ୍ଣ ପ୍ରକାର ସୁବ୍ୟବସ୍ଥା କରାଯାଇଛି ତାଙ୍କ ପାଇଁ ଯେତେବେଳେ ତାଙ୍କ ମରିସର ଆଉ କିଛି ସମୟ ପରେ ଆସି ଭୁବନେଶ୍ୱର ବିମାନ ବନ୍ଦର ପହଞ୍ଚିବ, ଏବଂ ଏଠାରେ ବି ଯେଉଁ ଗାଡ଼ିରେ ଯାନରେ ତାଙ୍କୁ ନିଆଯିବ ତାକୁ ବି ସୁସଜ୍ଜିତ ଫୁଲରେ କରାଯାଇଛି, ଏବଂ ଏଠୁ ସିଧାସଳଖ ତାଙ୍କୁ କଳିଙ୍ଗ ଷ୍ଟାଡିୟମ୍କୁ ନିଆଯିବ ଏବଂ ସେଠାରେ ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ 1 ଘଣ୍ଟା ରଖାଯିବ, ତା ସହିତ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆରମ୍ଭ କରି ବିଭାଗୀୟ ମନ୍ତ୍ରୀ ଏବଂ ବିଭାଗୀୟ ସେକ୍ରେଟେରୀଙ୍କ ପାଖରୁ ଆରମ୍ଭ କରି ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ତାଙ୍କୁ ଶେଷ ଦର୍ଶନ କରିବେ, ଏବଂ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଲାଭ କରୁଥିବା ଖେଳାଳିମାନେ ବି ତାଙ୍କୁ ଶେଷ ଦର୍ଶନ କରିବାର ବ୍ୟବସ୍ଥା
କରାଯାଇଛି ଏବଂ ତାପରେ ତାଙ୍କୁ ନିଜ ପୈତୃକ ଗାଁକୁ ନିଆଯିବ ଏବଂ ତାପରେ ପରେ ସ୍ୱର୍ଗଦ୍ୱାରକୁ ଶେଷକୃତ ସମ୍ପନ୍ନ କରିବାକୁ ନିଆଯିବ। धन्यवाद सत्यजित तमाम सूचना पाई। सत्यजित सेना विमान बंदर रही थे आम प्रतिनिधि और जहाँ से आमको सूचना देते आ कि समय पर कल्पना दास पार्थिव शरीर आसी विमान बंदर पहुंचे। ए संपर्क में से आमको अधिक सूचना देते।